ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜଷ୍ଟିସ୍ ଫର୍ ସୌମ୍ୟ। ଜଷ୍ଟିସ୍ ଫର୍ ସୌମ୍ୟ ତ କହିଲେ ପୁରା ଠିକ୍ ହେବନି। ମୁଁ ତାକୁ ଏମିତି କହୁଛି, ଜଷ୍ଟିସ୍ ଫର୍ ସଫରର୍ସ। ଜଷ୍ଟିସ୍ ଫର୍ ସଫରର୍ସ ଏଇଥିପାଇଁ କହୁଛି ଯେ ବିଗତ କେତେ ଦିନ ହେଲା, କେତେ ମାସ ହେଲା, କେତେ ବର୍ଷ ହେଲା, ଓଡ଼ିଶାରେ ଯେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥା ଅଛି, ସେଇ ଉପରେ ଯେତେ ଜଣ ସଫରର ହେଇଛନ୍ତି, ଯେଉଁ ପରିବାର ସଫର ହେଇଛି, ସେଇମାନଙ୍କୁ ନ୍ୟାୟ ଦେବା ପାଇଁ ଆମର ଏଇଟା ଗୋଟେ ଚେଷ୍ଟା କରୁଛୁ ଆମେ ଯେ ଓଡ଼ିଶାବାସୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମର ଯେଉଁ ମତ ଆମେ ରଖିବା ପାଇଁ ଚାହୁଁଛୁ। ମୁଁ ଚାହୁଁଛି ଯେ ଆମର ଏଇ ଚ୍ୟାନେଲକୁ, ଜଷ୍ଟିସ୍ ଫର୍ ସୌମ୍ୟ ଅର୍ ଜଷ୍ଟିସ୍ ଫର୍ ସଫରର୍ସ, ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ "We want justice" or "We want CBI investigation" ଲେଖନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ଆଲୋଚନା କରିବା ରିସେଣ୍ଟଲି ଯେଉଁ ଗୋଟେ କେସ୍ ହେଇଛି, ଯେଉଁ ହତ୍ୟା ହେଇଛି, ଷଡ଼ଯନ୍ତ୍ର କରାଯାଇଛି ଏବଂ ହତ୍ୟା କରାଯାଇଛି, ଅର୍ ଆମେ ତାକୁ ଏମିତି କହିପାରିବା, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ଯେ ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର କରାଯାଇଛି। ୟା ଭିତରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି। ଧୀରେ ଧୀରେ ସବୁ ଜିନିଷ ବାହାରୁଛି। ଆମେ ତାରି ଉପରେ ଆଜି ଆଲୋଚନା କରିବା ଯେ ଦୀର୍ଘ ଦେଢ଼ ମାସ ଭିତରେ, 13 ଜୁଲାଇରେ ଡେଥ୍ ହେଇଥିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ପାରଳାଖେମୁଣ୍ଡିରେ। ସେ ପାରଳାଖେମୁଣ୍ଡିରେ ଏସିଏଫ୍ ହିସାବରେ ଥିଲା ବର୍ଷେ ପୂର୍ବରୁ। 12 ତାରିଖ ଦିନ ତା ଦେହରେ ନିଆଁ, ଅକସ୍ମାତ ନିଆଁ ଲାଗିଯାଇଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି। 12 ତାରିଖ ପରେ ଯାହା ବି ସବୁ ହେଇଛି, 12 ତାରିଖ ରାତିରୁ ଅର୍ ସନ୍ଧ୍ୟାବେଳୁ 13 ତାରିଖ ସକାଳ ପର୍ଯ୍ୟନ୍ତ ଯାହା ହେଇଛି ଏବଂ 13 ତାରିଖ ସକାଳ ପରେ ଯେତେବେଳେ ଏଫଆଇଆର୍ କରାଗଲା, ତାପରେ ଇନଭେଷ୍ଟିଗେସନ୍ ଯେଉଁ ହିସାବରେ ହେଇଛି ଏବଂ ଆଜି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଇନଭେଷ୍ଟିଗେସନ୍ର ଯେଉଁ ଷ୍ଟାଟସ୍ ଅଛି, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଦେଢ଼ ମାସ ପରେ ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ତା ପୂର୍ବରୁ ପ୍ରଥମେ ଯେତେବେଳେ ଏଫଆଇଆର୍ କରାଯାଇଥିଲା 14 ତାରିଖ ଦିନ, ସେତେବେଳେ ପୋଲିସ, ପାରଳାଖେମୁଣ୍ଡି ପୋଲିସ ଇନଭେଷ୍ଟିଗେସନ୍ କରିଥିଲା ଏବଂ ପାରଳାଖେମୁଣ୍ଡି ପୋଲିସର ଇନଭେଷ୍ଟିଗେସନ୍ ହିସାବରେ ଆମେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସକୁ ଏଫଆଇଆର୍ କରିଥିଲୁ, ଆମେ ଯାହା ଯାହା ବିଷୟରେ ଆମେ କହିଥିଲୁ ଏବଂ ଯେଉଁ ଯେଉଁ ମାନେ ତର୍କ ଆମେ ରଖିଥିଲୁ, କାରଣ ଯେତେବେଳେ ଏଇ ଘଟଣାଟି ଘଟିଛି, ତିନି ପ୍ରକାର ଆମେ ପସିବିଲିଟି ଆମେ ନେବା। ତିନି ପ୍ରକାର ପସିବିଲିଟିରୁ ଗୋଟେ ହେଉଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ହେଇଥାଇପାରେ, ଅକସ୍ମାତ ହେଇଥାଇପାରେ। ଦ୍ୱିତୀୟଟି ହେଲା ସୁଇସାଇଡ଼, ଜଣେ ସୁଇସାଇଡ଼ କରିଥାଇପାରେ। ତୃତୀୟଟି ହେଲା ମର୍ଡ଼ର, ଯେଉଁଟାକୁ ପ୍ରି ପ୍ଲାନ୍ ମର୍ଡ଼ର ଆମେ କହୁଛନ୍ତି। ତ ତିନିଟାରୁ ପ୍ରଥମ କଥା ଯେଉଁଟା ହେଲା ଯେ ଆକ୍ସିଡେଣ୍ଟ ହେଇଥିବ। ଆକ୍ସିଡେଣ୍ଟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପାରଳାଖେମୁଣ୍ଡି ଡକ୍ଟର ଲେଖିଛନ୍ତି 99% ସେ ପୋଡ଼ିଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି 95% ସେ ପୋଡ଼ିଯାଇଛି। ତ 99% or 95% means more than 95% ଜଣେ ଯଦି ପୋଡ଼ିଯାଉଛି, ମିନ୍ସ 100% ପୋଡ଼ିଯାଉଛି ଜଣେ, ତାହେଲେ ସେଇଟା କେବେ ବି ଆକ୍ସିଡେଣ୍ଟାଲି ହେଇନଥିବ। କାହିଁକି ନା ତା କାରଣ ହେଲା ଏଇଆ ଯେ ଯେଉଁ କିରୋସିନରେ ସେ କହୁଛନ୍ତି ପୋଡ଼ିଯାଇଛି ବୋଲି, ଯେଉଁ କିରୋସିନର ଗୋଟେ ବଟଲ ବାହାରିଛି, ଯେଉଁଟାରେ କି ଅଧା କିରୋସିନ ଥିଲା, ବାକି ଅଧା ନଥିଲା, ଏବଂ ସେ କହୁଛନ୍ତି ସେଇ କିରୋସିନ ସେ ଗୋଟେ ଲ୍ୟାମ୍ପରେ ୟୁଜ୍ ହେଉଥିଲା ଏବଂ ସେଇ ଲ୍ୟାମ୍ପଟା ପଡ଼ିଗଲା ଏବଂ ସେ ନିଆଁ ଲାଗିଗଲା। ଗୋଟେ ଲ୍ୟାମ୍ପ ଭିତରେ କେତେ କିରୋସିନ ଥିବ? 100 ଏମ୍ ଏଲ୍ କି 150 ଏମ୍ ଏଲ୍ କିରୋସିନ ଥିବ। ସେଇଟା ଢାଳି ହେଇଗଲେ କେତେ ଗୋଟେ ମଣିଷର କେତେ ପୋଡ଼ିବ କିରୋସିନ? ଏଇଟା ମାନେ ପେଟ୍ରୋଲ ନୁହେଁ କି ଡିଜେଲ ନୁହଁ। ତ କିରୋସିନ କେମିତି ପୋଡ଼ିବ ଏତେ, ମାନେ ଏତେ ବଡ଼ ଲୋକଟାକୁ କେମିତି ପୋଡ଼ିଦେବ? ଗୋଟେ 6 ଫୁଟର ଲୋକକୁ କେମିତି ପୋଡ଼ିଦେବ 99%? ଏଇଟା ବି ଗୋଟେ ବିଶ୍ୱାସଯୋଗ୍ୟ କଥା ନୁହଁ। ତେଣୁ ସେଇ ଆକ୍ସିଡେଣ୍ଟ ଜିନିଷଟା, ଏଇଟା କେବେ ବି ସମ୍ଭବ ନୁହେଁ ଏଠି। ଦୁଇ ଆଉ ମାନେ ଆଉ ଦୁଇଟା କଥା ରହିଲା। ଗୋଟେ ହେଉଛି ସୁଇସାଇଡ଼ କରିଥାଇପାରେ ସେ ଅର୍ ତାକୁ ମର୍ଡ଼ର କରାଯାଇଥାଇପାରେ। ସୁଇସାଇଡ଼ କରିବ ଜଣେ, କାହିଁକି ସୁଇସାଇଡ଼ କରିବ? ସୁଇସାଇଡ଼ କରିବା ପାଇଁ କାରଣ ଦରକାର। ତା ପାଖରେ ସେମିତି କିଛି କାରଣ ନାହିଁ ସୁଇସାଇଡ଼ କରିବା ପାଇଁ। ଫାଷ୍ଟ, ପ୍ରଥମ କଥା ହେଲା ଜଣେ ଯଦି ପାଠ ପଢ଼ୁଛି, ଫେଲ୍ ହେଇଗଲା, ତାହେଲେ ସେ ମେ ବି ଘରେ ରାଗିବେ କି ସାଙ୍ଗମାନେ ଖରାପ ଭାବିବେ କି କିଏ ଖରାପ ହୋଇଯିବ, ତ ସେଥିପାଇଁ ସେ ସୁଇସାଇଡ଼୍ କରିପାରେ। ଜଣେ ଯଦି ପରୀକ୍ଷା ଦେଉଛି, ଏମ୍ପି ହେଇଗଲା, ଘରେ ରାଗିବେ, ସେଥିପାଇଁ ସେ ସୁଇସାଇଡ଼୍ କରିଦେବ। ଜଣେ ଯଦି ମାନେ ଚାକିରି ପାଇଁ ବହୁତ ଟ୍ରାଏ କରିଥିଲା, ଚାକିରି ପାଇଲାନି, ସୁଇସାଇଡ଼୍ କରିଦେବ। ଜଣେ ଯଦି ମାର୍କେଟରୁ କିଛି ପଇସା ଉଠେଇ ଆଣିଛି, ତାର କମ୍ପାନୀ ଅଛି, ମାର୍କେଟରୁ କିଛି ପଇସା ଉଠେଇ ଆଣିଛି, ତାକୁ ସୁଝି ପାରୁନାହିଁ, ସେ ମାନେ ପଇସା ବୁଡ଼ିଗଲା, ତ ସେଇ ଜାଗାରେ ମେ ବି ସୁଇସାଇଡ଼୍ କରିଦେବ। ତ ସୁଇସାଇଡ଼୍ କରିବାର ବିଭିନ୍ନ ସବୁ ରିଜନ୍ ଅଛି। ତ ଏ କେସ୍ରେ ସୁଇସାଇଡ଼୍ ଏଇଥିପାଇଁ ମୁଁ କହୁଛି ଯେ ସୁଇସାଇଡ଼୍ ହେଇନଥିବ, କାରଣ ତା ପାଖରେ ସବୁ ଥିଲା। ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲା, ଗୋଲ୍ଡ ମେଡ଼ାଲ୍ ପାଇଥିଲା, ଚାକିରି, ପ୍ରଥମ ଚାକିରି ସେ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲା। ୱେଷ୍ଟବେଙ୍ଗଲରେ ଫାଷ୍ଟ ସେ ଜଏନିଂ କରିଥିଲା। ବର୍ଷେ ମାନେ ପୁରି ନଥିଲା, ସେ ଚାକିରି ଛାଡ଼ିକି ଆସିକି ଏଇଟା ଯେତେବେଳେ ପାଇଲା, ଏଠି ଆସିକି ଏସିଏଫ୍ରେ ସେ ଟ୍ରେନିଂ ଗଲା। କୋଏମ୍ବାଟୋର 2 ବର୍ଷ ଟ୍ରେନିଂ ଗଲା, ତାପରେ ଆସିକି ଜଏନ୍ କଲା। ତ ତେଣୁ ତା ପାଖରେ ପାଠ ବି ଭଲ ଥିଲା, ଚାକିରି ବି ଭଲ ଥିଲା। ତେଣୁ ଏ ପ୍ରକାର ପସିବିଲିଟି ନଥିଲା। ମାର୍କେଟରୁ ତା ପାଖରେ କୌଣସି ପଇସା ବି ସେ ଉଠି ନଥିଲା। ତା ନାଁରେ କୌଣସି ଲୋନ୍ ବି ନାହିଁ। ତାର ମାନେ ଫ୍ୟାମିଲି ସାଉଣ୍ଡ ଫ୍ୟାମିଲି। ତ ତେଣୁ ସେଇଟା ମାନେ ପସିବଲ୍ ନୁହଁ। ଆଉ ଗୋଟେ ରହିଲା ଲଭ୍। ଲଭ୍ରେ ମେ ବି ଫେଲୁଅର୍ ହେଲେ ମେ ବି ସୁଇସାଇଡ଼୍ କରିଥାଇ ପାରନ୍ତି। ତ ସେ ତ ରିସେଣ୍ଟଲି ମ୍ୟାରେଜ୍ କରିଥିଲା, 6 ମାସ ତଳୁ ମ୍ୟାରେଜ୍ କରିଥିଲା। ତ ଯଦି ସେଇଟା ଲଭ୍ରୁ ବି ହେଇଥାଇପାରେ, ତାହେଲେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ଯେଉଁଟାକି ଏଗ୍ରିମେଣ୍ଟ ବାହାରିଛି, ତ ମେ ବି ସେଇଟା ବି କାରଣ ହେଇଥାଇପାରେ। ତାକୁ ତା ସ୍ତ୍ରୀ ଟର୍ଚର୍ କରିଥାଇପାରେ, କାରଣ ସେମାନେ ବାହାଘର ପରେ ପଳେଇଛନ୍ତି ଯେ ଘରକୁ ଆଉ ଆସିନାହାନ୍ତି। ଡାଇରେକ୍ଟ ରଜ ବେଳକୁ ଆସିଛନ୍ତି। ଜାନୁଆରୀରୁ ଯାଇଛନ୍ତି, ସିଧା ମାନେ ଜୁନ୍ରେ ଆସିଛନ୍ତି। ତ ତେଣୁ ଘରକୁ ଟୋଟାଲି ଆସିନାହାନ୍ତି। ତ ସେଥିପାଇଁ ସେଠି ରହିଛନ୍ତି ଏବଂ ସେଠି ତାଙ୍କର କ'ଣ ହେଇଛି, ସେ କଥା ସେ ବେଟର୍ ଜାଣିଥିବେ। ଅର୍ ଜଣେ ତ ପଳେଇଲାଣି, ଆଉ ଜଣକ ବେଟର୍ କହିପାରିବ। ତ ତେଣୁ ସେଇଟା ବି ଯଦି ହେଇଥିବ, ତାହେଲେ ସେଇଟା ଗୋଟେ ସାଇଡ଼୍ରେ ରଖିବା। ନେକ୍ସଟ ହେଉଛି ମର୍ଡ଼ର। ତ ଆମେ ପ୍ରଥମରୁ କହୁଛୁ, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଯଦି ବି ସୁଇସାଇଡ଼୍ ଆକାରରେ ତାକୁ କରାହେଇଛି, ବଟ୍ ଏଇଟା ବି ସୁଇସାଇଡ଼୍ ବି ଗୋଟେ one type of pre plan murder. ଆଚ୍ଛା, ସେ ଯାହା ବି ହଉ, ଆଜି ଆମେ ଆଲୋଚନା କରିବା ଯେ ଦେଢ଼ ମାସ ଭିତରେ କ'ଣ ଘଟଣା ସବୁ ଘଟିଛି, ମାନେ ଆମେ ଏଫଆଇଆର୍ କଲା ପରେ କ'ଣ ଘଟଣା ଘଟିଛି। ତ ପ୍ରଥମେ ତ ପୋଲିସ, ପାରଳାଖେମୁଣ୍ଡି ପୋଲିସ ତାକୁ ଇନଭେଷ୍ଟିଗେସନ୍ କଲା ଏବଂ ଆମେ ଯେଉଁ ଯେଉଁ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ କହିଲୁ, ଯେଉଁ ଯେଉଁ ଆଲିଗେସନ୍ସ ଆମେ ଦେଲୁ, ଯେଉଁ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ କହିଲୁ, କିନ୍ତୁ ପାରଳାଖେମୁଣ୍ଡି ପୋଲିସ ସେ ଡିରେକ୍ସନ୍ରେ ନ ଯାଇକି ଅନ୍ୟ ଡିରେକ୍ସନ୍ରେ ଗଲା। କାରଣ ଆମେ ତିନିଟା ଜିନିଷ ଉପରେ ଫୋକସ୍ କରିଥିଲୁ ମେନଲି। ଗୋଟେ ହେଉଛି ମୋ ଭାଇ ଯେଉଁ ଜାଗାରେ ରହୁଥିଲା ତାର କ୍ୱାର୍ଟର, ମୋ ଭାଇ ଯେଉଁ ଅଫିସରେ ଚାକିରି କରୁଥିଲା ସେ ରୁମ୍, ତାର ଗଡ଼ରେଜ, ତାର ଟେବୁଲ୍, ଯାହା ବି ସେଠି ଥିଲା। ତିନି ନମ୍ବର ହେଉଛି ମୋ ଭାଇ ପ୍ରଥମେ ପୋଡ଼ିଗଲା ପରେ ଆସିକି ଯେତେବେଳେ ଯେଉଁ ହସ୍ପିଟାଲରେ ପାରଳାଖେମୁଣ୍ଡିରେ ପଡ଼ିଥିଲା। ତ ଏଇ ତିନିଟା ଯାକ ଜାଗାକୁ ପୋଲିସ ଛାଡ଼ି ଦେଇଛି। ମାନେ ପ୍ରଥମ ଜାଗା ମୋ ଭାଇର କ୍ୱାର୍ଟର, ତାକୁ ପୋଲିସ ସିଲ୍ କରିନାହିଁ। ଦ୍ୱିତୀୟ ଜାଗା ମୋ ଭାଇ ଯେଉଁ ଅଫିସରେ ଚାକିରି କରୁଥିଲା, ସେ ଜାଗାକୁ ଯାଇନାହିଁ ପୋଲିସ ଇନଭେଷ୍ଟିଗେସନ୍ କରିବା ପାଇଁ। ତୃତୀୟ ଜାଗା ଯେଉଁଟା ମେଡ଼ିକାଲ, ପୋଲିସ ବି ଯାଇନାହିଁ ଇନଭେଷ୍ଟିଗେସନ୍ କରିବା ପାଇଁ। ତ ତିନିଟା ଜାଗାକୁ ଫ୍ରି ଛାଡ଼ି ଦେଇଛି ପୋଲିସ। ମାସେରୁ ଉପରେ ସେ ସମୟ ନେଲା, ଇନଭେଷ୍ଟିଗେସନ୍ କଲା, କିନ୍ତୁ ଲାଷ୍ଟ ରେଜଲ୍ଟ ଜିରୋ। କାହିଁକି ମୁଁ କହୁଛି ଜିରୋ? କାରଣ ପୋଲିସ ସେଇ ତିନିଟା ଜାଗାକୁ ଛାଡ଼ିକି ବାକି ଜାଗାରେ କନସେନ୍ଟ୍ରେଟ୍ କଲା ଏବଂ ଯେଉଁଠିକି କିଛି ନାହିଁ, ଯେଉଁ ଜାଗାକୁ ବି ଯାଉ। ତାପରେ ଆମେ ଯେତେବେଳେ ବହୁତ କମ୍ପ୍ଲେନ୍ କଲୁ, ସମସ୍ତଙ୍କୁ ଜଣେଇଲୁ, ତ ତାପରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲା। କ୍ରାଇମବ୍ରାଞ୍ଚର ଯେଉଁ ପ୍ରଥମ 7 ଦିନର ଯେଉଁ ଇନଭେଷ୍ଟିଗେସନ୍ ହେଲା, ସେ 7 ଦିନ ଇନଭେଷ୍ଟିଗେସନ୍ରେ ପାରଳାଖେମୁଣ୍ଡିରେ ଯେଉଁଟା ହେଇଥିଲା, ସମସ୍ତଙ୍କୁ ପଚରାପଚରି କଲେ କ୍ରାଇମବ୍ରାଞ୍ଚ ଟିମ୍। ତ ଆମେ ଭାବିଲୁ ଯେ କ୍ରାଇମବ୍ରାଞ୍ଚ ବହୁତ ମାନେ ଜଲ୍ଦିରେ ଅଛି କେସ୍କୁ ସଲ୍ଭ କରିବା ପାଇଁ। ଯାହା ଭାବିଲୁ, ଯାଉ କ୍ରାଇମବ୍ରାଞ୍ଚ ଟିମ୍କୁ ଧନ୍ୟବାଦ ବି ଦେଲୁ ଯେ ଠିକ୍ ଡିରେକ୍ସନ୍ରେ ଯାଉଛି ଏବଂ ବହୁତ ଶୀଘ୍ର କେସ୍କୁ ସଲ୍ଭ କରିଦେବ ବୋଲି ଆଶା ହେଉଥିଲା। କିନ୍ତୁ ପାରଳାଖେମୁଣ୍ଡିରୁ ଶୁକ୍ରବାର ଦିନ ରାତିରେ ଫେରିଲା ପରେ, ତାପରେ ପୁଣି 7-8 ଦିନ କ୍ରାଇମବ୍ରାଞ୍ଚ ଟିମ୍ ସାଇଲେଣ୍ଟ ଅଛି। ଗତକାଲି ଗୋଟେ ଭାଇରାଲ ଅଡ଼ିଓ ଆମେ ଦେଖିଲୁ, ଯେଉଁଟାରେ କି କ୍ରାଇମବ୍ରାଞ୍ଚ ଟିମ୍ କହୁଛି କି ତାଙ୍କୁ ପଚରାଗଲା ଯେତେବେଳେ ଯେ ଆପଣ କେବେ ବିଦ୍ୟାଭାରତୀ ପଣ୍ଡାକୁ ଇଣ୍ଟରୋଗେସନ୍ କରିବେ, ତ କ୍ରାଇମବ୍ରାଞ୍ଚ ଟିମ୍ କହିଲେ କି ଆମକୁ ଉପରୁ ଅର୍ଡ଼ର ଆସିଲା, ଆମେ ଯିବୁ। ତ ଉପରୁ ଅର୍ଡ଼ର ମାନେ କିଏ ଦେବ? ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ରେ କିଏ କିଏ ରହିବେ, କିଏ କିଏ ଅଫିସର୍ସ ତା ଭିତରେ ଅଛନ୍ତି, ତାଙ୍କୁ ଅଲରେଡ଼ି ଆପଏଣ୍ଟ କରାହେଇଛି, ତାଙ୍କୁ ଅଲରେଡ଼ି ଚାର୍ଜ ଦେଇ ଦିଆହେଇଛି। ତ ବର୍ତ୍ତମାନ ପୁଣି ଅର୍ଡ଼ର କ'ଣ ଦରକାର ପଡ଼ିଲା? ବର୍ତ୍ତମାନ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କୁ ତ ଫୁଲ୍ ପାୱାର ଦିଆହେଇଥିବ। ଆଚ୍ଛା, ଯଦି ଦିଆ ହେଇନାହିଁ, ଯଦି ତାଙ୍କୁ ମାନେ ତା ମାନେ କ'ଣ ଗୋଟେ ମାନେ ଦିଆହେଇଛି ଏବଂ ଚାବି ଯେତିକି ମୋଡ଼ାଯିବ ଗାଡ଼ି ସେତିକି ଚାଲିବ। ମାନେ ଏଇ କେସ୍ରେ ଆମେ ପ୍ରଥମରୁ କହିଛୁ ଯେ ଗୋଟିଏ ରୁମ୍ରେ 2 ଜଣ ଥିଲେ ସ୍ୱାମୀ ସ୍ତ୍ରୀ, ଜଣେ ପୋଡ଼ିକି ମରିଗଲା ଆଉ ଜଣେ ଅଛି। ତ ଯେଉଁ ଜଣକ ଅଛି ସେଇ ଜଣକ ହିଁ ସବୁ ଜାଣିଛି, ତ ତେଣୁ ତାକୁ ଏପର୍ଯ୍ୟନ୍ତ ପଚାରୁନାହାନ୍ତି। ଆଉ ଜଣେ ବି ଅଛି ରୋଷେଇଆ, ଯିଏ କହୁଛି ଯେ ମୁଁ ଦେଖିଛି ଏବଂ ପାଣି ବି ଢାଳିଛି। ତ ସେ 2 ଜଣଙ୍କୁ ଛାଡ଼ିକି ବାକିମାନଙ୍କୁ ପଚରାପଚରି ହେଉଛି। ସେ କାହିଁକି ମେନ୍ ଲୋକ ଯିଏ ମାନେ ବିଦ୍ୟାଭାରତୀ ପଣ୍ଡା, ଯିଏକି ମୋ ଭାଇ ସହିତ ରହୁଥିଲା ସେଠି ଏତେ ଦିନ 5 ମାସ ରହିଛି, ତ ସିଏ କେମିତି ତାକୁ କାହିଁକି ପଚାରୁନାହାନ୍ତି? ଅସୁବିଧା କ'ଣ ରହିଲା? ଆଚ୍ଛା, ଯଦି ତାକୁ ପଚାରିଲେନି, ଯେତେବେଳେ ଆମେ ଆଇଆଇସିକି କହିଲୁ ଯେ ଆପଣ ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି, ସେ କାହିଁକି ତାକୁ ପାରଳାଖେମୁଣ୍ଡି ନେଇକି ପଚାରୁନାହାନ୍ତି, ତାଙ୍କ ଘରେ କାହିଁକି ଯାଇକି ପଚାରୁଛନ୍ତି, ସେ ଗୋଟେ କଥା କହିଥିଲେ ଯେ ଲେଡ଼ିଜ୍ ଯେହେତୁ ତ ସେଥିପାଇଁ ଆମେ ନେଇପାରିବୁ ନାହିଁ। ଆଚ୍ଛା, ଯଦି ସିଏ ଲେଡ଼ିଜ୍, ତାହେଲେ ଯେଉଁ ରୋଷେଇଆଟିକ ଯିଏ ରୋଷେଇ କରୁଥିଲା, ଯିଏ କୁକ୍ ଥିଲା ମନ୍ମଥ କୁମାର, ସିଏ କ'ଣ, ସିଏ ବି ଲେଡ଼ିଜ୍? ତ ସିଏ ତ ଜେଣ୍ଟସ୍, ତାକୁ ପୋଲିସ ଷ୍ଟେସନରେ ନେଇକି ଇଣ୍ଟରୋଗେସନ୍ କରିବାରେ କ'ଣ ଅଛି? ତାକୁ ଆଣିକି ଏମିତି ପଚାରିକି ଛାଡ଼ିଦେବା, ୟାର ମାନେ ତ କିଛି ବୁଝି ହେଉନାହିଁ। ତ ଇନଭେଷ୍ଟିଗେସନକୁ ଗୋଟେ ମାନେ ଗୋଟେ ରେଜଲ୍ଟ ପାଇଲା ଭଳି, ଇମିଡ଼ିଏଟ୍ କେସ୍କୁ ସଲ୍ଭ କଲା ଭଳି ସେମିତି ପ୍ରକାର ଇନଭେଷ୍ଟିଗେସନ୍ ଆମେ କାହିଁ ଲକ୍ଷ୍ୟ କରିପାରୁନାହୁଁ। ତ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ୍ ହେଇଛି, ଯେଉଁ ଇନଭେଷ୍ଟିଗେସନ୍ର ଯେଉଁ ଶିଥିଳତା ଅଛି, ତା ପାଇଁ ହୁଏତ କେଉଁ ଉପର ଅଫିସର, ଯେହେତୁ ୟା ଭିତରେ ଡିଏଫ୍ଓଙ୍କ ଇନଭଲଭମେଣ୍ଟ ରହୁଛି, ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ଇନଭଲଭମେଣ୍ଟ ରହୁଛି, ତ ଆମେ ଯାହା ଭାବୁଛୁ ଯେ ସିଏ ଅନ୍ୟ କାହା ଥ୍ରୁରେ ଏ କାମ କରାଉଛନ୍ତି ଏବଂ ଇନଭେଷ୍ଟିଗେଟିଂ ଅଫିସର ଉପରେ ପ୍ରେସର ପକାଉଛନ୍ତି ଯେ ଇନଭେଷ୍ଟିଗେସନକୁ ସ୍ଲୋଲି କରିବା ପାଇଁ ଅର୍ ବନ୍ଦ କରିଦେବା ପାଇଁ, ଅର୍ ରେଜଲ୍ଟ କିଛି ଯେମିତି ନ ଆସିବ ସେଇ ପ୍ରକାର ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ ଜଷ୍ଟ ୟାର ପୂର୍ବ କିଛି କେସ୍ ବିଷୟରେ ଜଷ୍ଟ ଖାଲି ହିଣ୍ଟସ୍ ଖାଲି ଦେବା ପାଇଁ ଚାହୁଁଛି। ୟା ପୂର୍ବରୁ ବହୁତ ଗୁଡ଼ିଏ କେସ୍ ହେଇଛି, ପରୀ କେସ୍ ହଉ, ତାର ପୂର୍ବରୁ ଅଲଗା ବି ଆହୁରି ବହୁତ କେସ୍ ହେଇଛି। 10-12ଟି କେସ୍ ବିଷୟରେ ଆମେ ପେପରରୁ ବି ଶୁଣିଛୁ, ଆଗରୁ ବି ଆମେ ପଢ଼ିଛୁ, ଜାଣିଛୁ। ଲାଷ୍ଟ 2 to 3 years ଭିତରେ ବହୁତ ଗୁଡ଼ିଏ କେସ୍ ହେଇଛି। ତ କୌଣସି କେସ୍ରେ ବି ଏପର୍ଯ୍ୟନ୍ତ ସଲ୍ୟୁସନ୍ ଆସିନାହିଁ। ତ ମୁଁ ଭାବୁଛି ଯେ ଏଇ ଯେଉଁ କେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ ହେଉଛି ଏବଂ ଫାଇନାଲି କିଛି ରେଜଲ୍ଟ ଆସୁନାହିଁ, କାହିଁକି ଆସୁନାହିଁ, ତାର କାରଣ କ'ଣ ନା କେଉଁଠି ନା କେଉଁଠି କାହାର ଗୋଟେ ପ୍ରେସର ରହୁଛି, ଯେଉଁଟାକି ମାନେ ଏଇ ପର୍ଟିକୁଲାର କେସ୍ରେ ଆପଣମାନେ ସମସ୍ତେ ଟିକେ ଚିନ୍ତା କରିବେ। ଏ ପର୍ଟିକୁଲାର କେସ୍ରେ ଗୋଟେ ପରିବାରରୁ ଯେତେବେଳେ ଜଣଙ୍କର ଲସ୍ ହେଇଯାଉଛି, ଜଣେ ଯେହେତୁ ପଳାଉଛି, ଅକସ୍ମାତ ପଳାଉଛି, ସେ ପରିବାରର ପରିସ୍ଥିତି କ'ଣ ହେଇଥିବ? ସେ ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳିବା ଦରକାର ଏବଂ ଦୋଷୀ ଯିଏ ବି ଦୋଷ କରିଛି, ଯିଏ ବି ୟା ଭିତରେ ଇନଭଲ୍ଭ ଅଛି, ତାକୁ କଠୋରରୁ କଠୋର ଦଣ୍ଡ ଦେବା ସରକାରଙ୍କ କାମ, ସରକାରଙ୍କ କର୍ତ୍ତବ୍ୟ। ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବା ଏଇଟା ହେଉଛି ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଯେଉଁ ସରକାରକୁ ଆମେ ଇଲେକ୍ସନରେ ଭୋଟ ଦେଉଛନ୍ତି, ଯେଉଁ ସରକାର ପାଇଁ ଆମେ ଏତେ କରୁଛନ୍ତି, କିନ୍ତୁ ସରକାର ଆମ ପାଇଁ ସେଇ ଯେଉଁ ମେନ୍ ଜିନିଷ, ଯେଉଁଟା ମେନ୍ ପ୍ରାଇମେରୀ ଯେଉଁ ଜିନିଷଟା, ଯେଉଁଟାକି ନ୍ୟାୟ ବ୍ୟବସ୍ଥା, ଯଦି ନ୍ୟାୟ ବ୍ୟବସ୍ଥା ଠିକ୍ ନ ରହିବ ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେବ ଏବଂ ସେଇଟା ହୁଏତ ପରେ ତାର ଗୋଟେ ଅଲଗା ରୂପ ନେବ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଯେ ସରକାର ଏଇ ଯେଉଁ ମ୍ୟାଟରରେ ସରକାର ନିଜେ ଇନଭଲ୍ଭ ହୁଅନ୍ତୁ ଏବଂ କେସ୍କୁ ପ୍ରପର୍ ଡିରେକ୍ସନ୍ରେ ନେବା ପାଇଁ ଯିଏ ବି ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଯିଏ ବି କ୍ରାଇମବ୍ରାଞ୍ଚ ହେଉ କି ଯିଏ ବି ହେଉ, ତ ତାଙ୍କୁ ସ୍ୱତନ୍ତ୍ର ପାୱାର ଦିଆଯାଉ। ସିଏ ଯାହାକୁ ଚାହିଁବେ, ୟା ଭିତରେ ଯାହାର ବି ଇନଭଲଭମେଣ୍ଟ ଅଛି, ଯାହାକୁ ଚାହିଁବେ ତାକୁ ପଚାରିପାରିବେ, ତାକୁ ଇଣ୍ଟରୋଗେସନ୍ କରିପାରିବେ ଏବଂ ଯେମିତି ଚାହିଁବେ ସେମିତି ଇଣ୍ଟରୋଗେସନ୍ କରିପାରିବେ ଏବଂ ଗୋଟେ ଫାଇନାଲ୍ ଗୋଟେ କନକ୍ଲୁଜନ୍, ଗୋଟେ ରେଜଲ୍ଟ ଯେମିତି ମିଳିବ, ଯେଉଁଟାରେ କି ଯିଏ ୟା ଭିତରେ ଇନଭଲ୍ଭ ଅଛି, ଯିଏ ହିଁ ଦୋଷୀ, ତାକୁ ହିଁ ଦଣ୍ଡ ମିଳିବ, ସେ ଧରା ପଡ଼ିବ, ତାକୁ ଦଣ୍ଡ ମିଳିବ। ମୁଁ ଏତିକି ଅନୁରୋଧ କରୁଛି ଏବଂ ଓଡ଼ିଶାବାସୀଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଆମର ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେରୁ ଯେତେ ପାରିବେ ତାକୁ ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଯେ we want justice or we want CBI investigation. ଏଇ ପର୍ଟିକୁଲାର ମ୍ୟାଟରରେ ୟା ଭିତରେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ପର୍ଟିକୁଲାର ମାନେ ଯିଏ ଯିଏ ଇନଭଲ୍ଭ ଅଛି, ଆମେ 4 ଜଣଙ୍କ ନାଁ ଆମେ ମେନସନ୍ କରିଛୁ ଯେ ଜଣେ ହେଉଛି ବିଦ୍ୟାଭାରତୀ ପଣ୍ଡା, 2 ନମ୍ବର ହେଲା ରୁଷିଆ ମନ୍ମଥ, 3 number DFO Sangram Keshari Behera, 4 number OIC Mamata Panda. 2 ଜଣଙ୍କ କଥା ତ ମୁଁ କହିଲି, 2 ଜଣ ଯାକ ସେଇ ଜାଗାରେ ଥିଲେ ଯେତେବେଳେ ପୋଡ଼ୁ ମାନେ ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ପୋଡ଼ି ଯାଉଥିଲା, ସେତେବେଳେ ସେଇ 2 ଜଣ ପାଖରେ ଥିଲେ, ବିଦ୍ୟାଭାରତୀ ପଣ୍ଡା ଓ ରୋଷେୟା। ବାକି ଯେଉଁ 2 ଜଣ ରହିଲେ, ଡିଏଫ୍ଓ ଏବଂ ମମତା ପଣ୍ଡା, ତ ଏଇ 2 ଜଣ ମେଡ଼ିକାଲରେ ପାଖରୁ ମାନେ ଟୋଟାଲ କଟକ ପର୍ଯ୍ୟନ୍ତ ଏମାନଙ୍କ ରୋଲ୍ ଅଛି, ବହୁତ ଅବଦାନ ଅଛି। ପୋଡ଼ିଗଲା ପରେ ଡିଏଫ୍ଓଙ୍କ ବିଷୟରେ ମୁଁ ଏହା କହିବା ପାଇଁ ଚାହୁଁଛି, ତାଙ୍କ ଡିପାର୍ଟମେଣ୍ଟର ଜଣେ ଏସିଏଫ୍ର ତାର ଏଇ ପ୍ରକାର 99% ପୋଡ଼ିକି ତାର ମୃତ୍ୟୁ ହେଇଛି। ତ ସେ ଡିଏଫ୍ଓ ହିସାବରେ, ହାୟର ଅଥରିଟି ହିସାବରେ ସେ କ'ଣ ଷ୍ଟେପ୍ ନେଇଛନ୍ତି? ଏପର୍ଯ୍ୟନ୍ତ କିଛି ନାହିଁ, ନୋ, ନଥିଙ୍ଗ। ତ ନିଶ୍ଚିତ ଭାବେ ସେ ଷ୍ଟେପ୍ ନେବା କଥା। ନେବା କଥା କି ନୁହଁ, ଆପଣମାନେ ସମସ୍ତେ କୁହନ୍ତୁ। ଯେହେତୁ ସେ ହାୟର ଅଥରିଟି ସେଇ ଡିପାର୍ଟମେଣ୍ଟର ଏବଂ ସେଇ ଡିଭିଜନର, ତ ସେଥିପାଇଁ ସିଏ ନିଶ୍ଚିତ ଭାବେ ଏ କେସ୍ର ଇନଭେଷ୍ଟିଗେସନ୍, ତାଙ୍କ ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ କରିବା କଥା ଏବଂ ତାର ଗୋଟେ ସଲ୍ୟୁସନ୍ ବାହାର କରିବା କଥା ଯେ କାହିଁକି ଏମିତି ହେଲା। କିନ୍ତୁ ତାର ବଦଳରେ ସେ ଯେଉଁ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ ଉତ୍ତର ରଖିବା ପାଇଁ ସେ ନାରାଜ, ସେ ଉତ୍ତର ଦେଉନାହାନ୍ତି, ଯେଉଁଟାକି ତାଙ୍କ ପାଖରୁ ଆଶା କରାଯାଇ ନପାରେ। ମମତା ପଣ୍ଡା, ସେ ଆମ୍ବୁଲାନ୍ସକୁ ଅଟକାଉଛନ୍ତି। ସେ ତ ମନା କରୁଛନ୍ତି, ନାଇଁ, ମୁଁ ଆମ୍ବୁଲାନ୍ସ ଅଟକେଇ ନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ଏବଂ ସିସିଟିଭି କ୍ୟାମେରାରେ ବି ତାର ଫୁଟେଜ୍ ଅଛି ଯେ ସେ ଆମ୍ବୁଲାନ୍ସ ଦୁଇରୁ ତିନି ଥର ସେ ଆମ୍ବୁଲାନ୍ସକୁ ଅଟକେଇଛନ୍ତି। ବାକି ଆଉ ଥରେ ଅନ୍ୟ କେଉଁ କାରଣ ପାଇଁ ଅଟକିଛି ଆମ୍ବୁଲାନ୍ସ। ଚାରିରୁ ପାଞ୍ଚ ଥର ଆମ୍ବୁଲାନ୍ସ ଅଟକିଛି ବାଟରେ। ଆମ୍ବୁଲାନ୍ସ ଯଦି ଅଟକେଇଲେ, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲା, ସେତେବେଳେ ସେ କହିଲେ ଆମ୍ବୁଲାନ୍ସ ଅଟକେଇବା ପାଇଁ ଗୋଟିଏ କାରଣ କ'ଣ ନା ବିଦ୍ୟାଭାରତୀ ପଣ୍ଡା ଗଲା ତାର କିଛି ଲୁଗାପଟା, ଗହଣା ଗାଣ୍ଠି, ପର୍ସ, ଇଏ ଯାହା ବି ସବୁ ଜିନିଷ ଆଣିବା ପାଇଁ ସେ ଗଲା। ଆଚ୍ଛା, ଠିକ୍ ଅଛି, ଯଦି ଗଲା ଏବଂ ତା ପାଇଁ ସେ ଆମ୍ବୁଲାନ୍ସ ଅଟକାଗଲା, ଯେତେବେଳେ ବିଦ୍ୟାଭାରତୀ ପଣ୍ଡା ସେ ଜିନିଷ ପତ୍ର, ମାନେ ଲୁଗାପଟା, ବ୍ୟାଗ୍ ସହ ତାର ମୋବାଇଲ, ଲ୍ୟାପଟପ୍, ମାନେ ଯାହା ଯାହା ସବୁ ଆଣିବା କଥା ଆଣିକି ଯେତେବେଳେ ଆସିଲା, ସମସ୍ତେ ଲକ୍ଷ୍ୟ କରିବେ, ସେ ରୁମ୍ରୁ ଯେତେବେଳେ ଆସିଲା, ସିଏ ଆମ୍ବୁଲାନ୍ସରେ ଯାଇନାହିଁ। ସିଏ କାହା ସହିତ ଗଲା ନା ମମତା ପଣ୍ଡା ସହିତ ତାରି ଗାଡ଼ିରେ ଗଲା। କାହିଁକି ନା ମମତା ପଣ୍ଡା ସେ ଗୋଟେ ବ୍ରହ୍ମପୁର ଯିବାର ଥିଲା, ଇଏ ତା ସାଙ୍ଗରେ ବ୍ରହ୍ମପୁର ଗଲା। ଯଦି ଇଏ ତା ଗାଡ଼ିରେ ଯିବାର ଥିଲା, ତାହେଲେ ଆମ୍ବୁଲାନ୍ସଟାକୁ କ'ଣ ପାଇଁ ଅଟକାଗଲା? ଆମ୍ବୁଲାନ୍ସରେ ତ ସେ ଗଲାନି, ଆମ୍ବୁଲାନ୍ସଟା କ'ଣ ପାଇଁ ଅଟକାଗଲା? ଏଥିରେ କାହାର ଭୁଲ? ମମତା ପଣ୍ଡାର ନା ଡିଏଫ୍ର ନା ବିଦ୍ୟାଭାରତୀ ପଣ୍ଡାର ନା ଆମ୍ବୁଲାନ୍ସ ଡ୍ରାଇଭରର? କିଏ କହିଲା ଆମ୍ବୁଲାନ୍ସ ଅଟକାଇବା ପାଇଁ? ଆମ୍ବୁଲାନ୍ସ ଡ୍ରାଇଭର କହୁଛି ମ୍ୟାଡ଼ାମ୍ କହିଲେ ଆମ୍ବୁଲାନ୍ସ ଅଟକାଇବା ପାଇଁ। ମ୍ୟାଡ଼ାମ୍ ଯଦି କହିଲେ ଆମ୍ବୁଲାନ୍ସ ଅଟକାଇବା ପାଇଁ, ତାହେଲେ ବିଦ୍ୟାଭାରତୀ ପଣ୍ଡା କ'ଣ ପାଇଁ ଯେତେବେଳେ ତାର ଡ୍ରେସ୍ ପତ୍ର, ବ୍ୟାଗ୍ ପତ୍ର ନେଇକି ଆସିଲା ସେ ରୁମ୍ରୁ, ସେତେବେଳେ କାହିଁକି ଆମ୍ବୁଲାନ୍ସରେ ବସିଲା ନାହିଁ? ସେ କାହିଁକି ମମତା ପଣ୍ଡା ସହିତ ଗଲା ଏବଂ ଯାଇକି ବ୍ରହ୍ମପୁରରେ କାହିଁକି ବସିଲା? ବ୍ରହ୍ମପୁରରେ କାହିଁକି ପୁଣି ଗାଡ଼ି ଅଟକା ହେଇଥିଲା? ତ ଏଇସବୁ ଜିନିଷ ମାନେ ନିଶ୍ଚିତ ଭାବେ ସନ୍ଦେହକୁ, ମାନେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ ଏମାନେ ଇନଭଲ୍ଭ ଅଛନ୍ତି ବୋଲି। ପ୍ରଥମ କଥା ହେଲା, ଡକ୍ଟର କହୁଛନ୍ତି ଯେ ଆମେ ବ୍ରହ୍ମପୁର ରେଫର କଲୁ। ବ୍ରହ୍ମପୁର ଜାଗାରେ ଏମାନେ କଟକ ନେଉଛନ୍ତି। କିଏ କହିଲା ତାହେଲେ କଟକ ନେବା ପାଇଁ? କାହିଁକି ରେଜିଷ୍ଟରରେ ଲେଖାଗଲା ବ୍ରହ୍ମପୁର ସ୍ଲାସ୍ କଟକ, ଏସ୍ସିବି ମେଡ଼ିକାଲ କଲେଜ କଟକ? କିଏ କହିଲା କଟକ ନେବା ପାଇଁ? ଡକ୍ଟର ଯଦି କହୁଛନ୍ତି ବ୍ରହ୍ମପୁର ନେବା ପାଇଁ, ତାହେଲେ କହିଲା କିଏ କଟକ ନେବା ପାଇଁ? କଟକ କେଉଁ ହିସାବରେ ନିଆଗଲା? ବ୍ରହ୍ମପୁର ବଦଳରେ ନେଇପାରିଥାନ୍ତେ, ଭାଇଜାକ ନେଇପାରିଥାନ୍ତେ, କିନ୍ତୁ ଏତେ ଡିଷ୍ଟାନ୍ସ ବାଟକୁ ନେବା ପାଇଁ କିଏ କହିଲା? ଡକ୍ଟର କହୁଛନ୍ତି ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ମେଡ଼ିକାଲକୁ ଫାଷ୍ଟ ଆସିଲା, ସେତେବେଳେ ତାର ସେନ୍ସ ନଥିଲା। ଡକ୍ଟର ତାକୁ ହାଫ୍ ଏନ୍ ଆୱାର ଟ୍ରିଟମେଣ୍ଟ କଲା ପରେ ତାର ସେନ୍ସ ଫେରି ଆସିଲା ଏବଂ ସେ କଥାବାର୍ତ୍ତା ବଢ଼ିଆ କଲା। 99% ପୋଡ଼ି ଯାଇଥିବା ଗୋଟେ ଲୋକ କଥାବାର୍ତ୍ତା ବଢ଼ିଆ କଲା। ଠିକ୍ ଅଛି, ଯଦି କଥାବାର୍ତ୍ତା କଲା ଆଉ ତାର ଏମାନେ ନେଇଗଲେ କ'ଣ ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଗଲେ, ଠିକ୍ ଅଛି, ତାହେଲେ ତ ସେ ଆସି ସାରିଥିଲା। ସେ ତ ମାନେ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଗଲା, ସେ ତ ଷ୍ଟାବୁଲ୍ ହେଇଗଲା, କଥାବାର୍ତ୍ତା ସବୁ କଲା। ତାହେଲେ ତାପରେ ଯେହେତୁ ଆପଣଙ୍କର ଅଧଘଣ୍ଟାରେ ଠିକ୍ ହେଇଗଲା, ଯେତେବେଳେ ଆସିଲା ଅଧଘଣ୍ଟାରେ ଠିକ୍ ହେଇଗଲା, ମାନେ ଅଧଘଣ୍ଟାରେ ଟ୍ରିଟମେଣ୍ଟ କଲେ ଠିକ୍ ହେଇଗଲା, ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ 5 ମିନିଟ୍ ଦରକାର, ତାହେଲେ 35 ମିନିଟ୍। 35 ମିନିଟ୍ ପରେ ସେମାନେ କାହିଁକି ତାକୁ ରେଫର କରିଦେଲେନି ବ୍ରହ୍ମପୁର କି ଭାଇଜାଗ? କାହିଁକି 12:30 ପର୍ଯ୍ୟନ୍ତ ତାକୁ ରଖିଥିଲେ? କ'ଣ କରୁଥିଲେ 12:30 ପର୍ଯ୍ୟନ୍ତ? ଇଏ ଡକ୍ଟର କହୁଛନ୍ତି ଯେ ମୁଁ ତାକୁ ଷ୍ଟାବିଲାଇଜ୍ କରୁଥିଲି। କ'ଣ ଷ୍ଟାବିଲାଇଜ୍ କଲେ? ତ ଆପଣ କହିଲେ ଅଧଘଣ୍ଟା ଟ୍ରିଟମେଣ୍ଟ କଲି, ସେ ଠିକ୍ ହେଇଗଲା, ପୁଣି ଷ୍ଟାବିଲାଇଜ୍ କ'ଣ କରୁଥିଲେ? ଷ୍ଟାବିଲାଇଜ୍ କରିକି ତ ଆପଣ କହିଲେ ମୁଁ ଫ୍ଲୁଇଡ଼ ଦେଇକି ପଡ଼ିଥିଲି ବ୍ରହ୍ମପୁର ପର୍ଯ୍ୟନ୍ତ। ତାହେଲେ ସେ କଟକ ନେଲେ କେମିତି ବିନା ଫ୍ଲୁଇଡ଼ରେ? ବ୍ରହ୍ମପୁର ପର୍ଯ୍ୟନ୍ତ ତ ଫ୍ଲୁଇଡ଼ ଯାଇଥିବ, ତାପରେ ତ ଫ୍ଲୁଇଡ଼ ସରିଯାଇଥିବ। ନେଲେ କେମିତି ତାକୁ କଟକ? ଫ୍ଲୁଇଡ୍ ଆସିଲା କେଉଁଠୁ? ମୃତ୍ୟୁକାଳୀନ ଜବାନବନ୍ଦୀ ଆପଣ ନେଲେ କେମିତି? ଆପଣଙ୍କର ନିୟମ ଅଛି ମୃତ୍ୟୁକାଳୀନ ଜବାନବନ୍ଦୀରେ କେହି ରହିବେନି। ଆପଣ କେମିତି ଏଠି ଗାଁ ସାରା ଲୋକଙ୍କୁ ରଖିକି ମୃତ୍ୟୁକାଳୀନ ଜବାନବନ୍ଦୀ ନେଉଥିଲେ? ଆପଣ କହୁଛନ୍ତି ନାଇଁ, ଡିଏଫ୍ଓ ବସିନଥିଲେ, ମୁଁ ଡିଏଫ୍ଓକୁ ଚିହ୍ନି ନାହିଁ, ମୁଁ ନୂଆ ଜଏନ୍ କରିଥିଲି, ଡିଏଫ୍ଓକୁ ଚିହ୍ନି ନାହିଁ। ତ ଡିଏଫ୍ଓ ତାହେଲେ ସେଠି ବସିଲେ କାହିଁକି? ଆପଣ କେମିତି ପଚାରିଲେନି ତ ଆପଣ କିଏ, ଏଠି କାହିଁକି ବସିଛନ୍ତି? ଡିଏଫ୍ଓ କହୁଛନ୍ତି ନାଇଁ, ମୁଁ ବସି ନାହିଁ। କ୍ରାଇମବ୍ରାଞ୍ଚକୁ କହିଲେ ମୁଁ ପୁରା ବସିଛି, ମୋ ଆଗରେ ସବୁ ଡକ୍ଟର କରିଛନ୍ତି। କାହିଁକି ଡକ୍ଟର କାହିଁକି ତାଙ୍କୁ କହିଲେନି? କାହାର ଭୁଲ, ଡକ୍ଟର ନା ଡିଏଫ୍ଓର? ଯେତେବେଳେ ତହସିଲଦାର ଆସିଲେ, ସିଏ ତାଙ୍କୁ ତ ଜଣା ଅଛି ଯେ ଇଏ ଯେଉଁ ଜମାନବନ୍ଦୀ ନେଇଛନ୍ତି, ସେ ନିଜେ ଶୁଣିଛନ୍ତି ନା ପିଲା କହିଛି ନା ତାଙ୍କୁ ଜମାନବନ୍ଦୀରେ ଯେ ଏଇଟା ଆକ୍ସିଡେଣ୍ଟାଲ ଲାଗିଛି ବୋଲି। ସେ କେମିତି ଜମାନବନ୍ଦୀ ନେଇଗଲେ? ତାର ଭିଡ଼ିଓ ରେକର୍ଡ଼ିଂ ରଖିଛନ୍ତି ସେ। କାହିଁକି ଭିଡ଼ିଓ ରେକର୍ଡ଼ିଂ ବିନା ସେ ଜମାନବନ୍ଦୀ ନେଇଗଲେ? ତାଙ୍କୁ ଡାକିଲା କିଏ ଆସିକି ଜମାନବନ୍ଦୀ ନେବା ପାଇଁ? ଏସ୍ ଡି ପି ଓ କହିଲେ କି ସୌମ୍ୟ କହିଛି ତାର ମାନେ ଆକ୍ସିଡେଣ୍ଟାଲ ହେଇଯାଇଛି ବୋଲି। ଏସ୍ ଡି ପି ଓ ନିଜେ ଶୁଣିଥିଲେ, ତାର ପ୍ରୁଫ୍ ରଖିଛନ୍ତି ଶୁଣିଥିବାର। ଏସ୍ ଡି ପି ଓ କହିଲେ ନାଇଁ, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିଲା, ଇଏ ଯାଇଥିଲେ, ଦେଖିଛନ୍ତି। S D P O proof ରଖିଛନ୍ତି। ଯେମିତିକି ଝିଅର ବାପାକୁ ଯେତେବେଳେ ପଚରାଗଲା, ପୁଅ ଝିଅ ଭିତରେ ସମ୍ପର୍କ ଠିକ୍ ଥିଲା? ହଁ, ସମ୍ପର୍କ ବଢ଼ିଆ ଥିଲା ଆଉ ବହୁତ ସୁନ୍ଦର ସମ୍ପର୍କ ଥିଲା। ତାପରେ ଗଣମାଧ୍ୟମକୁ ଦେଖାଇଦେଲେ, ମୋବାଇଲରୁ ବାହାର କରି ଟାଇଟାନିକ୍ କ୍ରୁଜ୍ର ଫଟୋ ଦେଖାଇଦେଲେ। କାହିଁକି, କୁଆଡ଼େ ଗଲା ସେ ଟାଇଟାନିକ୍ ଫଟୋ? କାହିଁ ସମ୍ପର୍କ ତ ଏବେ ନାହିଁ, କାହିଁ ବାହାରୁନି? କାହିଁକି ଏବେ କବାଟ ବନ୍ଦ କରି ଘରେ ଅଛ? କହୁନା ଆସିକି ସମ୍ପର୍କ ଭଲ ଥିଲା। କାହିଁକି ତମ ଝିଅ ଲେଖି ଦେଇଥିଲା ଏତେ ସବୁ କାଗଜରେ ଚାରିଆଡ଼େ ସମ୍ପର୍କ ବଢ଼ିଆ ଥିଲା? ହଁ, ସମ୍ପର୍କ ବଢ଼ିଆ ଥିଲା। ହସିକି ଆମ ପରିବାରରେ ଗୋଟେ ଲସ୍ ହେଇଯାଇଛି, ତମ ନିଜ ଜୋଇଁ ମରିଗଲା, ତମେ ହସିକି ମିଡ଼ିଆ ଆଗରେ କହୁଛ କ'ଣ ନା ସମ୍ପର୍କ ବଢ଼ିଆ ଥିଲା, ଦେଖୁନାହାନ୍ତି ମୋବାଇଲରେ ଫଟୋ। ଯେମିତି ଟଚ୍ ବାଲା ମୋବାଇଲ ଆଉ କେହି ଦେଖିନାହାନ୍ତି। ହଁ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଏବେ ଟାଇଟାନିକ୍ର ଫଟୋ, କୁଆଡ଼େ ଗଲା ସେ ଫଟୋ? ସମ୍ପର୍କ ବଢ଼ିଆ ଥିଲା। ଝିଅ କହୁଛନ୍ତି ସମ୍ପର୍କ ବଢ଼ିଆ ଥିଲା। ଆଉ ସମ୍ପର୍କ ଯଦି ବଢ଼ିଆ ଥିଲା, କାଲି ତାହେଲେ କାହିଁକି ତୁମେ ରେକର୍ଡ଼ିଂ କରିଥିଲ ଯେ ସୌମ୍ୟର ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା, ମୋବାଇଲ ମାଗୁଥିଲ? ସେ ରେକର୍ଡ଼ିଂ କରିବାର କ'ଣ ମାନେ, ଯଦି ସମ୍ପର୍କ ଭଲ ଥିଲା? ଯଦି ସୌମ୍ୟର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା, ସେଥିପାଇଁ ତୁମ ଭିତରେ ପ୍ରୋବ୍ଲେମ୍ ଥିଲା, ତାହେଲେ ତୁମ ନାଁରେ କାହିଁକି ଏତେ ବାହାରୁଛି? ତୁମର ବାହାଘର ପୂର୍ବରୁ ଏସବୁ କେସ୍ କାହିଁକି ବାହାରୁଛି? ସବୁ ପ୍ରମାଣ ଅଛି, ସବୁ ପ୍ରମାଣ ଅଛି। ସେଇଠିକା ଲୋକ ପ୍ରମାଣ ଦେଇଛନ୍ତି ସବୁ। ସବୁ ଆମେ ରେକର୍ଡ଼ିଂ କରିକି ରଖିଛୁ। କାହିଁ ଏବେ କାହିଁ ବାହାରୁନି ଆଉ କିଛି ଅଡ଼ିଓ? ୟା ଭିତରେ ସମସ୍ତେ ଇନଭଲ୍ଭ ଅଛନ୍ତି। ସିବିଆଇ ଇନଭେଷ୍ଟିଗେସନ୍ କରୁ, ନହେଲେ କ୍ରାଇମବ୍ରାଞ୍ଚକୁ ପ୍ରପର୍ ପାୱାର ଦିଆଯାଉ। ଗଭର୍ଣ୍ଣମେଣ୍ଟ ଏ କେସ୍କୁ ନିଜ ମାନେ ସ୍ପେଶାଲ କନସିଡରେସନ୍ କରି ଏବଂ ସ୍ପେଶିଆଲ ମାନେ ଇନଭେଷ୍ଟିଗେସନ୍ କରାଯାଉ ଏ କେସ୍କୁ ଏବଂ ଯେଉଁମାନେ ୟା ଭିତରେ ଅଛି, ଦୋଷୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ମୁଁ ଏଇ ଭିଡ଼ିଓ ଥ୍ରୀରେ ମୁଁ ଜଙ୍ଗଲ ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ସରକାରରେ ଥାଇକି, ଜଣେ ମନ୍ତ୍ରୀ ହେଇକି ଏବଂ ତାଙ୍କ ଡିପାର୍ଟମେଣ୍ଟର ଗୋଟେ ଲୋକ, ଏସିଏଫ୍, ଗୋଟେ କ୍ଲାସ୍ 1 ଅଫିସରକୁ ପୋଡ଼ିକି ଏମିତି ମାରି ଦିଆହେଉଛି ଏବଂ ତା ଭିତରେ ଦୋଷୀକି ଏପର୍ଯ୍ୟନ୍ତ ଖୋଜା ଯାଉନାହିଁ ଏବଂ ଇନଭେଷ୍ଟିଗେସନକୁ ଶୀଘ୍ରତାର ସହିତ କରାଯାଉନାହିଁ ଏବଂ ଦୋଷୀକୁ ଧରାଯାଉନାହିଁ ଏବଂ ଦୋଷୀକୁ ଏମିତି ଯଦି ଛାଡ଼ି ଦିଆଯାଏ, ଦୋଷୀ ମାନେ ଯିଏ ବି ୟା ଦେହରେ କଲପ୍ରିଟ୍ ଅଛି, ସେ ମାନେ ପ୍ରପର୍ ସମୟ ପାଇଯିବ ଯେ ଯେଉଁ ବି ଏଭିଡେନ୍ସ ସବୁ ଥିବ, ତାକୁ ସେ ମାନେ ନଷ୍ଟ କରିଦେବ। ତ ତେଣୁ ଏକୁ ଶୀଘ୍ର ଇନଭେଷ୍ଟିଗେସନ୍ କରାଯାଉ ଏବଂ ମାନେ ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ଏବଂ ଦୋଷୀକୁ ଧରାଯାଉ। ଆମର ଏଇଟା ରିକ୍ୱେଷ୍ଟ। ନେକ୍ସଟ ଆମେ ଆଲୋଚନା କରିବା ଆଉ ଗୋଟେ ଭିଡ଼ିଓ ଉପରେ। ଧନ୍ୟବାଦ।